ହ୍ୟାଲୋ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ କ'ଣ କରିବା, 7-8 ଦିନ ହେବ ଭାଇ ଭିଡ଼ିଓ ଆସିନଥିଲା, ସେଥିପାଇଁ ସମସ୍ତଙ୍କୁ ସରି। ପୁଣି ଆସିଯାଇଛି ଏକ ନୂଆ ଭିଡ଼ିଓ ନେଇକି, ଦମଦାର ଭିଡ଼ିଓ ସାହୁ ଭାଉଜ 2। ପ୍ରଥମେ 1 ଦେଖିଥିଲ, ଏବେ ଯାଇକି 2 ଦେଖିବ। ଭାଇ ଡେରି କରିବନି, 2 ଯାଇକି ଦେଖି ନେବ। ମାର୍କେଟରେ ବର୍ତ୍ତମାନ 3 ଜଣ ବେପାରୀ ଭାଇ ବୁଲୁଛନ୍ତି, ସେମାନେ ହେଲେ ଦୁଧ ବେପାରୀ। ତ ସାଙ୍ଗମାନେ ଏବେ ମାର୍କେଟରେ ତ ଦୁଧର ଚାହିଦା ଅଧିକା ବଢ଼ି ଯାଉଛି, ତେଣୁ ଦୁଧର କମ୍ପିଟିସନ୍ ବି ଲାଗିଛି। ଦେଖିବା ଦୁଧ ଏଥିରେ ଭଲ ଅଛି, ହାତ ମାରିକି ଦେଖିବା ନା ଚୁଚୁମି ଦେଖିବା ନା କେମିତି ଟେଷ୍ଟ କରିକି ଟିକେ ଦେଖିବା, କେମିତି ଦେଖିବା ସେ କଥାଟା କୁହନ୍ତୁ। ଆସନ୍ତୁ ପ୍ରଥମେ ଦେଖିନେବା ସାହୁ ଭାଉଜଙ୍କର, ତାଙ୍କ ଦୁଧ ଭଲ ଅଛି କି ଖରାପ ଅଛି। ଆସନ୍ତୁ ଆମେ ହାତ ମାରିକି ଟିକେ ଚାଖିବା। ଆରେ ଦୁଧ ତ ଦେଖିଲ, ଏବେ ଟିକେ ଦୁଧ ବିଷୟରେ କୁହ। ଦୁଧଟା କେମିତି ଲାଗିଲା? ଖଟା ମିଠା କି ରାଗ ପିଠା କି 1 ନମ୍ବର? ମୁଁ ତ ଭାଇ ଚାଖିଥିଲି, ମୋତେ ପୁରା 1 ନମ୍ବର ପିଓର ଦୁଧ 1 ନମ୍ବର ଲାଗିଥିଲା। ପୁରା 1 ନମ୍ବର ଦୁଧ। ସିଏ ନମ୍ବର 1 ହେଉଛି ସାହୁ ଭାଉଜଙ୍କର, ତାପରେ ଅନ୍ୟ ବେପାରୀମାନଙ୍କର। ତାଙ୍କ ଦୁଧ କେହି ଦେଇପାରିବେନି ନା। ମୁଁ ଭାଇ ଚାଖିଥିଲି ଆଉ ଆରଥର ଆଉ ଯାତ୍ରାକୁ ଯାଇକି, ଆଉ ସେ ବାଣ୍ଟୁଥିଲେ ଡାଇରେକ୍ଟ ଆଉ। ତେଣୁ ଭାଇମାନେ, କେଉଁ ଭାଇମାନେ ଆଗ ଥର ଯାଇକି ଦୁଧ ଚାଖିଛ, ସେଇ ଭାଇମାନେ ଟିକେ କମେଣ୍ଟ କରିବ। ଆରେ ଭାଇ ରହିଯାରେ ଭାଇ, ଦୁଧ ସରିଯିବରେ ଭାଇ, ଦୁଧ ସରିଯିବରେ। ମୁଁ ଗୋଟେ ଗ୍ଲାସ୍ଟା ଆଣୁଛି, ରହ, ମୋତେ ବି ଟିକେ ସେଇଥିରେ ଦୁଧ ଦେବରେ। ମୋ ସାଙ୍ଗରା ଅଛନ୍ତି ରେ। ଏ ଭାଉଜ ରହିଛ। ଛାଡ଼ିଦେଲ ତ ଆଉ। ଶଳା ମୋ ସାଙ୍ଗମାନେ ମୋତେ ଏଇ ଗିଲାସ ଦେଇକି ପଠେଇଥିଲେ, ଭାଇରେ ସାହୁ ଭାଉଜ ଆଇଛି, ତାଠୁ ଦୁଧ ଗିଲାସରେ ଆଣିବୁ, ଆମେ ପିଇବୁ, ପିଇଲେ ଆମର ଏଲର୍ଜି ବଢ଼ିବ। କିନ୍ତୁ ଶଳା ତୁମେ ବାଣ୍ଟି ଦେଲ ସମସ୍ତଙ୍କୁ। ହଁ ଠିକ୍ ଅଛି, କିନ୍ତୁ ଆରଥରକୁ ମୋ ପାଇଁ ରଖିଦେଇଥିବ। ଏହା ତୁମ ଦୁଧ ପାଇଁ ତ ପୁରା ମାଡ଼ପିଟି ପ୍ରବଳ ଆଉ, ଭିଡ଼ ଜମୁଛି ପୁରା। ହଉ ଭାଇ, ଭାଉଜଙ୍କୁ ଟିକେ କୁହ, କ'ଣ ଖାଲି ଉପର ଜିନିଷଟା ଦେଖାଉଥିବେ, ଆଉ ତଳ ଜିନିଷ ଟିକେ ଦେଖେଇବେ। ତୁମ ଦୋକାନରେ ପ୍ରବଳ ଭିଡ଼ ଭାଉଜ। ଖାଲି ଗିଲାସ ହେଇଗଲା ଆଉ, ଛାଡ଼। ବଦମାସ କୋଉଠିକାର। ଆରେ ଅତେ ଅଧୈର୍ଯ୍ୟ ହେଲେ ହେବ, ଟିକେ ଥୟ ଧର। ଭାଉଜ ଉପର ଜିନିଷ ଦେଖେଇଛନ୍ତି, ଟିକେ ଥୟ ଧର, ପୁଣି ତଳ ଜିନିଷ ତାଙ୍କର ଦେଖେଇବେ। ଏମିତି ଖାଲି ଅଧୈର୍ଯ୍ୟ ହୋଇ ପଡ଼ିଲେ ହେବ? ବୋକା ଚୁଦା ଗୁଡ଼ା। ତ ସାଙ୍ଗମାନେ, ପ୍ରଥମ ଥର କେଉଁ ଭାଇମାନେ ସାହୁ ଭାଉଜଙ୍କର ଦୁଧ ଚାଖିଥିଲ, ଟିକେ କମେଣ୍ଟ ବକ୍ସରେ ଜଣାଇବ।